କ୍ଲବରେ ଜୟ ଜଗନ୍ନାଥ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନ୍ୟୁ କ୍ଲବରେ। ଆଜି ଆମର ଫ୍ୟାମିଲି ପିକନିକ ଅଛି। ଆଉ ସେଥିପାଇଁ ସକାଳୁ ସକାଳୁ ଉଠିକି ଆମେ ଡ୍ରେସ୍ କିଣିବାକୁ ଆସିଥିଲେ। ଫାଇନାଲି ରେଡି ହେଇକି ଆମେ ଭୋଜି ପ୍ଲେସକୁ ଆସିଲୁ ଭାରି। କେତେ ସୁନ୍ଦର ପ୍ଲେସ ଦେଖୁଥିବେ। ଏବେ ଧୀରେ ଧୀରେ ଆମ ଫ୍ୟାମିଲି ମେମ୍ବର ବି ଆସୁଛନ୍ତି। ଆଉ ଆମର ଭୋଜି ବି ସେଠି ଷ୍ଟାର୍ଟ ହେଇଗଲାଣି। ଏବେ ସବୁ କଟାକଟି ଷ୍ଟାର୍ଟ ହବ। ଏଠି ପରିବା କଟାକଟି ଷ୍ଟାର୍ଟ ହେଇଗଲାଣି। ଆଉ ଟୋକାର ଟିକେ ଦେଖିଛନ୍ତି ହ୍ୟାଣ୍ଡସମ୍ ଟୋକାର ଆମର। ତୁ ଖାଉ କି କହିପାରିବି। ଏବେ ଆମର ସବୁ ଫ୍ୟାମିଲି ଲୋକ ଆସିଲେଣି ହେରି। ଏବେ ତାଙ୍କ ଏପଟେ କଟାକଟି ଚାଲିଛି। ଏବେ ଖାଇବା ଷ୍ଟାର୍ଟ ହେଇକି ସରିଗଲାଣି ଅଧା ଅଧି। ୟାର ଟିକେ ଦେଖିବ କେମିତି ଲାଗୁଛି କୁହ ଭାଇ। ଟେଷ୍ଟି ହେଇଛି। ଆଉ ଏପଟେ ଆମର ରୋଷେଇ ଚାଲିଛି ଦେଖିଥିବେ। କଟାକଟି ବା ରୋଷେଇ କରୁଛନ୍ତି। ଛଣା ଛଣି ହେଇକି ସରିବା ଉପରେ ଲାଗିଲାଣି। ସବୁ ଖାଇବା ଉପରେ ବ୍ୟସ୍ତ। କେମିତି ଲାଗୁଛି କହିଦିଅ। ଆସ ଭାତ ଦେଖିବା ଭାତ କେତେ ବାବା ଭାତ ରୋଷେଇ କରୁଛନ୍ତି। ବାବା ଭାତ ହେଇଗଲାଣି ନା ହେଇନି? ଆଉ ଟିକେ ଅଳ୍ପ ହବ।